ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ସେଇ ଟିକେ ଭାଇ ଅଟୋବାଲା ବାଲେଶ୍ୱର। ଏଇଟା ହଉଛି ଆମର ଦାଣ୍ଡନାୟିକାଣୀ। ଏଇଟା ଆମର ହଉଛି ଚାରିଗଛିଆ ପାଖରେ ବାଲେଶ୍ୱର ଗୋଟେ ଜାଗା ଅଛି ଚାରିଗଛିଆ, ତାରି ପାଖରେ ଦାଣ୍ଡନାୟିକାଣୀ। ଚାଲନ୍ତୁ ଦେଖିବାକୁ ବହୁତ ଲୋକ ଆପଣ ଚାଲନ୍ତୁ, ମୋ ସହିତ ଜଡି ରୁହନ୍ତୁ। ଆପଣ ଦେଖନ୍ତୁ କେତେ ଲୋକ କଣ ଆପଣ ମାନେ ଚାଲନ୍ତୁ ଦେଖିବେ, ମୁଁ ବି ଦେଖିବି କଣ ଦେଖିବେ। ଚାଲନ୍ତୁ ଯିବା। ଦିନ ସାରା ପୁରା ଲୋକ ଭିଡ ଏଠି।